हेलो हाय, केंता अचन समस्ते। आशा करूचे मां समीर दयानो समस्ते बहुत बहुत थे। ଆଉ ଏନ୍ତା ଆଉ ପଠୁନ୍, ଟିକେ ବେଶୀ ପଠୁନ୍, ଯେନ୍ତାକି ସମସ୍ତେ ଯେନ୍ତା ବେଶୀ ବେଟର୍ ଲାଗ୍ବା, ଭଲ୍ ଲାଗ୍ବା, ସେ ଭିତରୁ ଯାହା ବେଶୀ ମାନେ ଫନି ଲାଗ୍ବା, କମେଡ଼ି ଲାଗ୍ବା, ତାହା ତାହାକୁ ଆମେ ଡାକ୍ମା ସମ୍ବଲପୁରକେ। ସିଙ୍ଗଡ଼ା ସାଙ୍ଗେ ଚୁନା ଜୋଲ କଥାଟା ମୋର ଚିକେନ ରୋଲ ଷ୍ଟାଇଲ ମୋର ଗୋବିନ୍ଦରେ ବୋଲ ବଚନ ବୋଲ ବୋଲ ତାଲପଟ କେ ରକେନ ରୋଲ ଜଟକା ମୋର ହାଇ ବୋଲ ୟେସ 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 ମୁଇ ଯୋଗେ ଯୋଗ ଟିଙ୍ଗାଲୁ ଯୋଗେ ଯୋଗ ସାଙ୍ଗେ ପାଣି ନି ପ୍ରାଗତିଲେ ରୋଜ ରୋଜ ଫନିରୁ ଫନି ଭିଡ଼ିଓ, ଯେତେ ମଜାକିଆ କମେଡ଼ି ଭିଡ଼ିଓ ହେଇପାରବା, ଡାନ୍ସ କରିକିରି କମେଡ଼ି କରିକିରି ଯେନ୍ତା ବି ପାରୁଛନ୍, ଆପଣ କରିକିରି ପଠଉନ୍। ଆମର ହ୍ୱାଟ୍ସଆପ୍ ନମ୍ବର ତଲେ ଦିଆହେଇଛେ, ହ୍ୱାଟ୍ସଆପ୍ ନମ୍ବରରେ ପଠଉନ୍। ଯାହାଟା ବେଶୀ ଫନି ଆସ୍ବା, ମୋର ସାଙ୍ଗେ ଦିନେ ସମ୍ବଲପୁରର ଗୋଟେ ବଡ଼ ହୋଟେଲ ଥି ସାଙ୍ଗେ ରାତି ଡିନର କର୍ମା, ଡିନର ବେଲେ ରାତି ଖାଇମା, ଓକେ? ତ ଦେଖୁ କିଏ ବେଶୀ ଫନିଟା ପଠଉଛେ।